ଭାଙ୍ଗିଲା ଇନ୍ଦ୍ରାବତୀ ଉଠା ଜଳସେଚନ କେନାଲ ବନ୍ଧ ଫଳରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଚଳିତ ବର୍ଷଠାରୁ ଇନ୍ଦ୍ରାବତୀରୁ ପ୍ରଥମ ଥର ପାଇଁ ଜଳ ଛଡ଼ାଯାଇଥିଲା। କୋକ୍ସରା ଓ ଧର୍ମଗଡ଼ ବ୍ଲକର ଅଣ ଜଳସେଚିତ ଚାଷ ଜମିକୁ ପାଣି ଯୋଗାଇବା ପାଇଁ ପାଣି ଛଡ଼ାଯାଇଥିଲା। ହେଲେ ପ୍ରଥମ ପାଣି ଛଡ଼ାରେ ହିଁ ଭାଙ୍ଗିଗଲା କେନାଲ ବନ୍ଧ। କୋକ୍ସରା ବ୍ଲକର ମାଝିଗୁଡ଼ା ନିକଟରେ ବିଳମ୍ବିତ ରାତିରେ ଓଭରଫ୍ଲୋ ହୋଇଥିଲା ପାଣି। କେନାଲ ବନ୍ଧ ଭାଙ୍ଗି ଯାଇଛି, ପ୍ରାୟ ଦଶ ଫୁଟର ଘାଇ ବି ସୃଷ୍ଟି ହୋଇଛି। ଚାଷୀଙ୍କ ରୁଆ ଓ ବୁଣା ଧାନରେ ପାଣି ମାରିଯିବାରୁ ଏହା ପଚିଯିବାର ଆଶଙ୍କା ରହିଛି। ଇନ୍ଦ୍ରାବତୀ ପ୍ରକଳ୍ପର ଅଧିକାରୀ ଧର୍ମଗଡ଼ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛନ୍ତି। ଘାଇ ହୋଇଥିବା କେନାଲର ମରାମତି କାମ ଆରମ୍ଭ ହୋଇଛି। ଆମେ ଦେଖବାରେ ପ୍ରକୃତିରେ ଗୋଟେ ନିମ୍ନମାନ କାମ ହେଇଛି, ମାନେ ତିରିଶ ଚାଳିଶ ହେକ୍ଟର ଜମି ମାନେ ଏକଦମ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ କ୍ଷତି। ସେ ଏରିଆରେ ଚାଷ ହେଇଥିଲା ନା କି ନାଇଁ? ଚାଷ ସମ୍ପୂର୍ଣ୍ଣ ହେଇଥିଲା ନା? ଚାଷ ସମସ୍ତେ କରିଥିଲେ ନା? ଗୋଟେ ଲୋକ ବି ବାକି ନେଇଛି, ସମସ୍ତ ଲୋକ ଚାଷ କରିଥିଲେ। ଚାଷୀ ହିସାବରେ ଆମକୁ ନିଶ୍ଚିନ୍ତ ଭାବରେ କମ୍ପେନ୍ସେସନ୍ ନେଇଦେଲେ ଆମେ ମରିଗଲୁ। ଥରେ ତ ଚାଷ କରିବାଟା, ଆର୍ ଦ୍ୱିତୀୟବାର ତ ଚାଷ କରିନେଇପାରୁ ନା। ନିଶ୍ଚିନ୍ତ ଭାବରେ ଆମକୁ ନିହାତି କମ୍ପେନ୍ସେସନ୍ ଦରକାର। କେନାଲ ଭୁସଲାବଟା ଓଭରଫ୍ଲୋ ପାଣି ଛାଡ଼ିଦେଲେ କାମ ଭଲ ହେଇନି, ରଫ କାମ ହେଇଛି, ପେଜ ଚୁଟିଛନ୍। ଏ ଖରାଦିନେ ଯେମିତି ପାଣି ବନ୍ଦ କରିକରି ନେଇକି ପେଜ ନେଇକି କରିକରି ନେଇକି ଚୁଟିଥିଲେ, ତାପରେ ଯାହାର ଫଳରେ ନେଇକି ଆମର ଚାଷୀ ମାନଙ୍କର ବହୁତ କ୍ଷତି। ବର୍ତ୍ତମାନ ଏଇଟା କିଛି ନେଲେ ବି ଶହେ ହେକ୍ଟର ଜମି ନେଇକି କ୍ଷତି ହେବା। କୋକ୍ସରା ଠାରୁ ମାଝିଗୁଡ଼ା ଠାରୁ କୋକ୍ସରା ପତେ କ୍ଷତି ହେବା। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଳାହାଣ୍ଡିରୁ ଇନ୍ଦ୍ରାବତୀ କେନାଲ ନିକଟରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ପ୍ରଥମ କଥା ହେଉଛି ଯେ ଏହି କେନାଲର ପାଣି ଗୋଟିଏ ଲାଇଫ୍ ଲାଇନ୍ ପ୍ରକଳ୍ପ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଆଶଙ୍କା ଚାଷୀଙ୍କ ପାଇଁ ବନିଯାଇଛି। ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ନିମ୍ନମାନର ଯେଉଁ କାମର ଅଭିଯୋଗ ଆସୁଛି ସେ ନେଇ କ'ଣ ଅପଡେଟ୍ ରହୁଛି, ଏହାର ଠିକାଦାର କିଏ ଥିଲେ, କେବେଠାରୁ କାମ ଆରମ୍ଭ ହୋଇଥିଲା, ପୁରା ଅପଡେଟ୍ ରଖନ୍ତୁ। ଦେଖନ୍ତୁ ଅଭିନୟ, ଯଦି କହିବା କି କଳାହାଣ୍ଡିର ଲାଇଫ୍ ଲାଇନ୍ ହେଉଛି ଇନ୍ଦ୍ରାବତୀ, ଆଉ ଇନ୍ଦ୍ରାବତୀ ପ୍ରକଳ୍ପ ଯୋଗୁଁ କଳାହାଣ୍ଡିରେ ଆଜି ସୁନାର ଫସଲ ହୋଇପାରିଛି, ଆଉ ଯାହା ସମ୍ଭବ ହୋଇଛି କି ଯେଉଁ ଇନ୍ଦ୍ରାବତୀର କେନାଲ ପାଣି, ତ ନିଶ୍ଚିତ ଭାବରେ ଯଦି କହିପାରିବା କି ପୂର୍ବରୁ ଆମେ କହିପାରିବା କି 88,000 ହେକ୍ଟର ଜଳସେଚିତ ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଯେଉଁ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳଗୁଡ଼ାକ ଥିଲା ସେ ଅଞ୍ଚଳରେ କେମିତି ଜଳସେଚନ କରାଯାଇପାରିବ, ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହେଲା, ଆଉ ପରବର୍ତ୍ତୀ ସମୟରେ ତାର ସଫଳ ରୂପାୟନ ମଧ୍ୟ ହେଲା। ତ ଇତିମଧ୍ୟରେ ଗତ ଜାନୁଆରୀ ମାସରେ ମୁଖ୍ୟମନ୍ତ୍ରୀ ଆସିକି ଉଦ୍ଘାଟନ କରିଥିଲେ ଗୋଟେ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ, ଯେଉଁଟାକି ଏଇଟା ସିଧାସଳଖ ଚିତ୍ର ମୁଁ ଦେଖିବାକୁ ଚାହୁଁଛି। ଏଇଟା ଗତକାଲି ଯେଉଁ ପ୍ରଥମ ଥର ପାଇଁ କେନାଲରେ ପାଣି ଛଡ଼ା ହେଇଛି, ଆଉ ସେ କେନାଲ ପାଣି ଛଡ଼ା ହେବା ଦ୍ୱାରା ଗତକାଲି ଭାଙ୍ଗି ଯାଇଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା କି ନିମ୍ନମାନର କାମ ଯୋଗୁଁ ହିଁ ହେଇଛି, ଯେହେତୁ ଚାଷୀମାନେ ବି ଅଭିଯୋଗ କରୁଛନ୍ତି କି ଏଇଟା ସିଧାସଳଖ ସେମାନେ ଅଭିଯୋଗ ଆଣିଛନ୍ତି ନିମ୍ନମାନର କାମ, ଆଉ ଯେଉଁ ଠିକାଦାର କାମ କରୁଥିଲେ କି ସେ ଠିକାଦାର ମଧ୍ୟ ପେଟି ହିସାବରେ ଅନ୍ୟ କାହାକୁ ଦେଇଥିଲେ, ସେଥିପାଇଁ ଏଇ ଜିନିଷ ହେଇଥିବାର ଅଭିଯୋଗ କରିଛନ୍ତି ଚାଷୀ। ତ ସିଧାସଳଖ ଆମେ କଥା ହେବା ଚାଷୀମାନଙ୍କ ସାଙ୍ଗରେ। ଆଜ୍ଞା, କାଁ ଥିଲେ ଭାଙ୍ଗିଲା? ଆଜ୍ଞା ଆଜ୍ଞା, କାମ ହେଇକି ବର୍ଷେ ହେଇନି, ପାଣିଟା ଗତ ରାତିରେ ପ୍ରବଳ ହିସାବରେ ପାଣିଟା ଓଭରଫ୍ଲୋ ପାଣି ଛାଡ଼ିଦେଲେ, ହାଲକା ମାଟି ଯେନ୍ତାକି ଆମରଟା ଭୁସଲି ଗଲା, ଭୁସଲି ଯିବା ଦ୍ୱାରା ଆମର ଶହେ ହେକ୍ଟର ଖଣ୍ଡେ କ୍ଷୟକ୍ଷତି ହେଇଛି ଆମର ଧାନ ଚାଷ ମାନେ। ଏଥିର୍ଲାଗି ଆମେ ବହୁତ ଦୁଃଖିତ ଏବଂ ମର୍ମାହତ ବି ହେ। ତ ଆମକେ ସରକାର, ଇଏ ଆମର ଚାଷୀ ଭାଇମାନଙ୍କେ ସରକାରୀ ଅନୁଦାନ ଦିଆଯାଉ, ଯାହାଦ୍ୱାରା କି ଆମର ଯେନ୍ ସୁନା ବନ୍ଦା କରିଛୁଁ, କଳନ୍ତରିଆ ଆଣିକରି ଚାଷବାସ ମାନେ କରିଛୁଁ, ସେଥିର୍ଲାଗି ଆମେ କିଛି ମୁକୁଲି ପାର୍ମୁ ବୋଲିକରି ଆମେ ଅନୁରୋଧ କରୁଛୁ ସରକାରକେ। ଆରୁ ସେଥିର୍ଲାଗି ଆମକେ ସରକାର ଆମକେ ସହାୟତା ଜଲ୍ଦି ତୁରନ୍ତ ଦିଅନ୍। କାହିଁ ଲାଗି କେନାଲ ଭାଙ୍ଗିଲା ବୋଲୁଛନ୍ ଆପଣ? ଏଇଟା ତ ପ୍ରଥମ ଥର କହିବାକୁ ଗଲେ ଏଇଟା ଏକଦମ ପୁରା ଲୋ କାମ ହେଇଛେ, ନିର୍ମାଣ କାମ ଯେନ୍ କାମ କି ଏଇଟା ଏଲ୍ଏନ୍ଟି ଚାଷୀ ଲାଗି ସବୁ ଚାଷୀ ନାଇଁ। ସେ ଏବେ ଯେନ୍ ଡିଗ୍ରା ମାନେ ଅଛେ ସେଟା ଗୋଟେ ପଥର ପିଚିଂ ବି କରିବା କଥା, ମାଟି ବର୍ବାଦ ହେଇଯାଉଛି, ଫଳରେ ଏବେ ଯେନ୍ ପିଚିଂ କରିଛନ୍ ସେଟା 2 ଇଞ୍ଚ କଂକ୍ରିଟ ଅଛେ। ଏଇଟା ଏଲ୍ଏନ୍ଟି କମ୍ପାନୀ ଏଇ ହିସାବରେ କାମ ନେଇ କରିବା କଥା ମୋର ମତରେ। ଯଦି ସରକାର ସଫିସିଏଣ୍ଟ ଫଣ୍ଡ ଦେଇଛନ୍ ତାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇନର ବହୁତ ଆଶୀର୍ବାଦ ଅଛେ, ତାଙ୍କେ ମୁଇଁ କୋଟି କୋଟି ଧନ୍ୟବାଦ ଦେବି। କିନ୍ତୁ ଆମର ଯେନ୍ କମ୍ପାନୀ ନେଇଛନ୍, କମ୍ପାନୀ ବହୁତ ନିର୍ମାଣ କାମ କରିଛନ୍, ଏଇ କାମଟା ଯେନ୍ତାକି ଷ୍ଟ୍ରଙ୍ଗ ହେବା ଆର୍ ଅନ୍ୟ ନେକ୍ସଟ ଏମିତି ନେଇ ହେବାର ଅଛେ। ତ ଅଭିନୟ, ଶୁଣୁଥିଲେ ପ୍ରତିକ୍ରିୟା, ସିଧାସଳଖ ସେମାନେ ଅଭିଯୋଗ କରିଛନ୍ତି ଯେଉଁ କମ୍ପାନୀ କରିଥିଲା ଏଲ୍ଏନ୍ଟି କମ୍ପାନୀ ନିମ୍ନମାନର କାମ କରିଛି,
ଆଉ ଯାହା ଅଭିଯୋଗ ଆଣିଛନ୍ତି କି ନିମ୍ନମାନର କାମ ପଛରେ ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା ଯୋଗୁଁ ଏହି ପରିସ୍ଥିତି ଆଜି ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନ କ'ଣ କହୁଛି ଅଂଶୁମାନ? ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି କଳାହାଣ୍ଡି ଧର୍ମଗଡ଼ର ଉପଜିଲ୍ଲାପାଳ ପହଞ୍ଚିଛନ୍ତି, ଇନ୍ଦ୍ରାବତୀର ଅଧିକାରୀ ପହଞ୍ଚିଛନ୍ତି। ତ ବର୍ତ୍ତମାନ ଯେହେତୁ ଏ ଯେଉଁ ଭାଙ୍ଗିଛି କେନାଲ କାର୍ଯ୍ୟ, ତ ଉପର ମୁଣ୍ଡରେ ଯେଉଁଠି ଷ୍ଟାର୍ଟ ହୋଇଥିଲା ସେଠୁ ବର୍ତ୍ତମାନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ତ ବର୍ତ୍ତମାନ କୌଣସି ପ୍ରକାର ସେମିତି ଆମକୁ ପ୍ରତିକ୍ରିୟା ହସ୍ତଗତ ହୋଇନି, ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ ଅଭିନ। ଏବଂ ପ୍ରଶାସନ ଉତ୍ତରଦାୟିତ୍ୱ ନେବା ଦରକାର, ଏବଂ ଯେଉଁଭଳି ଢଙ୍ଗରେ ନିମ୍ନ କାମର ଅଭିଯୋଗ ଆସୁଛି ନିଶ୍ଚିତ ଭାବରେ ତାର ତଦନ୍ତ ମଧ୍ୟ କରାଯିବା ଉଚିତ। ସମ୍ପୃକ୍ତ ଠିକାଦାର କିଏ କିଏ କାମ କରିଥିଲେ, ଯେଉଁ କମ୍ପାନୀଗୁଡ଼ିକ ନାଁ ସାମ୍ନାକୁ ଆସୁଛି ସେମାନେ ପ୍ରକୃତରେ କ'ଣ ଭୂମିକା ରଖିଛନ୍ତି, ତମାମ ଦିଗ ତଦନ୍ତ ସାପେକ୍ଷ। ବହୁତ ବହୁତ ଧନ୍ୟବାଦ ଅଂଶୁମାନ ଆପଣଙ୍କର ତମାମ ସୂଚନା ପାଇଁ।